ଅନେକ ଦିନ ତଳର କଥା। ଜଙ୍ଗଲ ପାଖକୁ ଲାଗି ନଦୀଟିଏ ବହିଯାଇଥାଏ। ଠିକ ସେଇ ନଦୀ କୂଳରେ ଗାତ କରି ରହୁଥାଏ ଗୋଟିଏ କଙ୍କଡ଼ା। ସବୁଦିନ ପରି ଦିନେ ସେ ତା ଗାତରୁ ବାହାରି ନଈପଠାରେ ବସିଥାଏ। ଠିକ ସେତିକି ବେଳେ ଗୋଟିଏ ବିଲୁଆ ସେଇ ବାଟ ଦେଇ ଯାଉଥାଏ। ହଠାତ୍ ତାର ଲକ୍ଷ୍ୟ ପଡ଼ିଲା ସେଇ କଙ୍କଡ଼ା ଉପରେ। ଏତେ ବଡ଼ ଗୋଟିଏ କଙ୍କଡ଼ାକୁ ଦେଖି ବିଲୁଆ ପାଟିରୁ ଲାଳ ବୋହିବାକୁ ଲାଗିଲା। କାହିଁକି ନା କଙ୍କଡ଼ା ହେଉଛି ବିଲୁଆର ସବୁଠୁ ପ୍ରିୟ ଖାଦ୍ୟ। ତେଣୁ ସେ ମନେ ମନେ ଭାବିଲା, ଆରେ ହେ, ମୁଁ କେଡ଼େ କଣାଟା, ମୋ ସବୁଦିନ ଏଇ ବାଟ ଦେଇ ଯାଉଛି, ହେଲେ ମୋ ଶିକାରଟା ଏଇଠି ଅଛି ବୋଲି ମୁଁ ଜାଣିପାରୁନି। ଯା ହଉ, ସବୁଦିନ ସେ ମାଂସ ଗୁଡା ଖାଇ ମୋ ପାଟି ଭାରି ଖାରିଆ ଖାରିଆ ହେଇଯାଇଥିଲା। ଆଜି ଏ କଙ୍କଡ଼ାକୁ ଆତ୍ମା ଶାନ୍ତି କରି ଖାଇବି। ମନେ ମନେ ଏକଥା ଭାବିଛି କି ନାହିଁ, କଙ୍କଡ଼ାଟି ବିଲୁଆକୁ ଦେଖିନେଲା ଆଉ ଚଟାପଟ ତା ଗାତ ଭିତରକୁ ଚାଲିଗଲା। ଆଚ୍ଛା ହଉ ରେ ପୁଅ, କେତେ ଲୁଚିବୁ ଲୁଚୁ, ହେଲେ ତୁ ଶେଷରେ ମୋରି ପେଟରେ ହିଁ ଯିବୁ, ଏକଥା ମନେ ରଖ। ଏଣେ କଙ୍କଡ଼ା ମୁଣ୍ଡ ଖରାପ, କେମିତି ସେ ବିଲୁଆ ଠାରୁ ରକ୍ଷା ପାଇବ ସେଇ ଚିନ୍ତାରେ ଲାଗି ପଡ଼ିଲା। କଙ୍କଡ଼ା ଜାଣିଛି ଯେ ବିଲୁଆ ଭାରି ଚତୁର, ସେ ତାକୁ ଥରେ ଦେଖିଛି ମାନେ ଯେମିତି ହେଲେ ଖାଇବାକୁ ଚେଷ୍ଟା କରିବ। ତେଣୁ କଙ୍କଡ଼ା ଭାବିଲା ଯେ ସେ ବିଲୁଆ ସହ ଲଢ଼େଇ କରିବ। ତାପରେ ପୁଣି ଭାବିଲା, ନା ନା, ଯେତେ ହେଲେ ବି ସେ ତାଠାରୁ ବହୁତ ବଡ଼, ଯଦି ସେ ବିଲୁଆ ସହ ଲଢ଼େଇ କରେ ତେବେ ତା ଜୀବନ ପ୍ରତି ବିପଦ ଅଛି। ତାହେଲେ କ'ଣ କରିବୁ ବୋଲି ତାକୁ କିଛି ବୁଦ୍ଧିପାଠ ଦିଶିଲାନି। ଶେଷରେ ସେ ରାଜା କୁମ୍ଭୀର ପାଖରେ ଯାଇ ପହଞ୍ଚିଲା ଆଉ ତାକୁ ସବୁ କଥା ଜଣାଇଲା। କୁମ୍ଭୀର ସବୁ କଥା ଶୁଣିବା ପରେ କଙ୍କଡ଼ାକୁ କହିଲା, ଶୁଣ କଙ୍କଡ଼ା, ବିଲୁଆ ପାଖରୁ ବଞ୍ଚିବାକୁ ହେଲେ ଏବେ ତୋ ପାଖରେ କେବଳ ଗୋଟାଏ ରାସ୍ତା, ଏଣିକି ଯେତେବେଳେ ବିଲୁଆ ଆସିବ ତୁ ଦୂରରୁ ଥାଇ ତାକୁ ନମସ୍କାର ଜଣାଇବୁ। କାହିଁକି ନା ଯେତେ ଦୁଷ୍ଟ ଓ ଭୟଙ୍କର ଶତ୍ରୁ ହେଇଥିଲେ ସୁଦ୍ଧା ନମସ୍କାର କଲେ ତା ମନରୁ ହିଂସାଭାବ ଦୂରେଇଯାଏ, ଆଉ ଯଦି ସେ ତାର ସମ୍ମାନ ପାଏ ତେବେ ତା ଭାବନାରେ ଏବଂ ବ୍ୟବହାରରେ ପରିବର୍ତ୍ତନ ଆସେ। କ'ଣ ବୁଝିଲୁ? କୁମ୍ଭୀରର ଏ କଥା କଙ୍କଡ଼ା ମନକୁ ବେଶ ପାଇଲା। ସେ ରାଜା କୁମ୍ଭୀରକୁ ଧନ୍ୟବାଦ ଦେଇ ତା ଗାତକୁ ପୁଣି ଫେରିଗଲା। ଠିକ୍ ତା ପରଦିନ ହେଲା, କଙ୍କଡ଼ା ବଡ଼ି ଭୋରୁ ବିଲୁଆ ଆସିବା ବାଟକୁ ଅନେଇ ରହିଲା। ଯେମିତି ବିଲୁଆ କଙ୍କଡ଼ାକୁ ଖାଇବାକୁ ନଦୀକୁ ଆସିଛି, ଦୂରରୁ ଥାଇ କଙ୍କଡ଼ା କହିଲା, ବିଲୁଆ ନନା ନମସ୍କାର, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? କଙ୍କଡ଼ା ପାଖରୁ ନମସ୍କାର ଶୁଣି ବିଲୁଆକୁ ଭାରି ଭଲ ଲାଗିଲା। କାହିଁକି ନା ତାର ଯେଉଁ ଦୁଷ୍ଟ ପ୍ରକୃତି, ସେଥିପାଇଁ ତାକୁ କେହି ପାଖରେ ପୁରାନ୍ତିନି। ହେଲେ ପ୍ରଥମ ଥର ପାଇଁ କଙ୍କଡ଼ା ମୁହଁରୁ ତାର ସମ୍ମାନ ଶୁଣି ସେ ତାକୁ ଖାଇବା କଥା ପୁରା ଭୁଲିଗଲା ଆଉ କଙ୍କଡ଼ାକୁ କହିଲା, ନାଇଁ ମୋ, ଏ ଆଜିକାଲି ଟିକେ କସରତ କରୁଛି, ପେଟ ଟିକେ ବଢ଼ିଗଲାଣି ତ ସେଇଥିପାଇଁ। ଏକଥା କହି ବିଲୁଆ ସେଠୁ ଚାଲିଗଲା। ଏଣିକି ଯେତେବେଳେ ବିଲୁଆ ସେଇ ବାଟ ଦେଇ ଯାଏ, କଙ୍କଡ଼ା ତା ମନ ଜାଣି ଗୋଟିଏ ନମସ୍କାର ପକାଏ। ସେ ମଧ୍ୟ କଙ୍କଡ଼ାକୁ ଖାଦ୍ୟ ଖାଦକର ଭାବ ନ ରଖି ଭେଟ ହେଲେ ଟିକେ ମୁରୁକି ହସି ଦେଇ ସେଠୁ ଚାଲିଯାଏ।